ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ବ୍ଲଗ୍ଟି କାଳିଆ ଠାକୁରଙ୍କ ଦର୍ଶନରୁ ଷ୍ଟାର୍ଟ ହେଲା। ଛାତ ଉପରେ ଭିଡ଼ିଓଟି ସୁଟ୍ କରୁଥିଲି। ଦେଖନ୍ତୁ, ଛାତ ଉପରେ କାମ ଚାଲିଛି ଆମର। ଏବେ ତଳକୁ ଆସିଯାଉଛି ମୁଁ ଲଞ୍ଚ ପ୍ରସ୍ତୁତ କରିବା ପାଇଁ। ଆଜିର ଲଞ୍ଚରେ ଅଛି ପତ୍ରକୋବି ଭଜା, ଭାତ ଆଉ ଟମାଟ ବେସର। ତ ଚାଲନ୍ତୁ, କ'ଣ କ'ଣ କରୁଛି ଦେଖିବା। ପତ୍ରକୋବି ଭଜା ମୁଁ ଏଠି ବସେଇ ଦେଲିଣି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଓ ଚିନି ଦେଇଦେଇଛି, ତାକୁ ଘୋଡ଼େଇ ନେବି। ଟମାଟୋ ବେସର କରିବା ପାଇଁ ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ଟମାଟୋକୁ ଏଠି ସିଝେଇ ନେଇଛି। ପ୍ରଥମେ କଡ଼େଇରେ ଟିକେ ଫ୍ରାଏ କରିଦେଇଛି। ତାପରେ ଏଠି ଟମାଟୋ ବେସରର ପର୍ଜଣା କରିଦେଲି। ଟମାଟୋ ପ୍ୟୁରି କରିଥିଲି, ଟମାଟୋ ପ୍ୟୁରି ଦେଇଦେଲି। ବେସର ଦେଇଦେଲି, ବେସର ଦେଇଦେଇଛି ଯେଉଁଟା ବାଟିଥିଲି ମୁଁ। ଟିକେ ଫୁଟିବା ପର୍ଯ୍ୟନ୍ତ ତା ଛାଡ଼ିଦେବା। ତାରେ ଏଭରେଷ୍ଟର ମସଲା ଗୁଣ୍ଡ ଦେଇଦେଲି। ସେ ପୁରା ଫୁଟିଯାଉ। ଫୁଟିଗଲେ ପାଣି ଟିକେ ଦେଇଦେବା। ପାଣି ଦେଇଦେଲା ପରେ ଲୁଣ ଆଉ ଗୋଟେ ଆମ୍ବୁଲ ମୁଁ ପକାଇ ନେଇଛି ଏଠି। ତାପରେ ଆମର ଲଞ୍ଚ ଥାଳି ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଖାଇବା ପାଇଁ ନେଇଯାଇଛି। ଲଞ୍ଚ ଥାଳିଟା କେମିତି ହେଇଛି କମେଣ୍ଟରେ କହିବେ। ଚାଲନ୍ତୁ, ଆଉଥରେ ସନ୍ଧ୍ୟା ହେଇଗଲାଣି, ଉପରକୁ ଯିବା। କାମ କେତେ ଦୂର ଯାଇଛି ଦେଖିବା। ଆଜି କାମ ସବୁ ସଫାସଫି କରିଦେଇଛନ୍ତି ପୁରା ଛାତକୁ, କାହିଁକି ନା ଛାତ ପଡ଼ିବ। ତଳ ସବୁ ସଫା କଲା ପରେ ଛାତ ପଡ଼ିବ। ପୁରା ଭିଉଟା ଦେଖନ୍ତୁ କେମିତି ହେଇଛି, ବଢ଼ିଆ ଦେଖାଯାଉଛି। ସନ୍ଧ୍ୟାବେଳକୁ ଟିକେ ବର୍ଷା ହେଇଯାଇଥିଲା, ଏଥିବାରୁ ଯାକ ସବୁ ପାଣି ରହିଯାଇଛି ତଳେ। ଚାଲନ୍ତୁ ଦେଖିବା ଆମର ସେ କାମବାଲା ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି। ଏଠି ବାଲି ଚଲାଉଛନ୍ତି। ଆମର ମିସ୍ତ୍ରୀ ଭାଇନା ଏଠି ଖାଡ଼ି ଇଏ କରୁଛନ୍ତି, ରିଙ୍ଗ ମାରୁଛନ୍ତି। ଆଉ ସନ୍ଧ୍ୟାବେଳେ ବର୍ଷା ହେଇଥିବାରୁ ଇନ୍ଦ୍ରଧନୁ ପଡ଼ିଥିଲା, ଲୁକ୍ଟା ବଢ଼ିଆ ହେଇଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୋର ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।